ଆଜିର ଏଇ ଦୁନିଆରେ ମଣିଷକୁ ସକ୍ସେସ୍ ହେବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିବ। ଏମିତି ଅନେକ କଥା ଲୋକମାନଙ୍କଠୁ ଶୁଣିବାକୁ ମିଳିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଜୀବନରେ ସକ୍ସେସ୍ ହେବା ବହୁତ ସହଜ? କେମିତି, ଆସନ୍ତୁ ଜାଣିବା। ନମସ୍କାର, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ଲକ୍ଷ୍ୟ ନିହାତି ଥାଏ। ଯେଉଁଦିନ ସେ ଲକ୍ଷ୍ୟ ପୂରା ହୋଇଯାଏ, ସେଇଦିନ ସେ ମଣିଷ ସକ୍ସେସଫୁଲ୍ ମଣିଷ ହେଇଯାଏ, ଇଏ ଦୁନିଆ ଆଗରେ ସକ୍ସେସ୍ ହେଇଯାଏ। ଆଉ ଯେଉଁ ମଣିଷର ଲକ୍ଷ୍ୟ ପୂରା ନ ହୁଏ, ସେ ମଣିଷ କହେ, "ମୁଁ ମୋ ଜୀବନରେ ହାରିଗଲି, ମୁଁ ମୋ ଜୀବନରେ କିଛି ବି କରିପାରିଲିନି।" ଆଉ ଏଇଭଳି ଭାବରେ ସେ ଭାଙ୍ଗି ପଡ଼େ। ଭାଙ୍ଗି ପଡ଼ି ନିଜ ଭାଗ୍ୟକୁ ଦୋଷ ଦେଇଥାଏ। କିନ୍ତୁ ଇଏ ହେଉଛି ଭୁଲ ଧାରଣା। ଆମେ ଯଦି ଆମ ଜୀବନରେ କିଛି ନ କରିପାରିଲେ, ତାହା ହେଉଛି ଆମର ଭୁଲ, ଆମ ଭାଗ୍ୟର ନୁହେଁ। ସେମିତି ହେଇଥିଲେ ଅରୁଣିମା ସିହ୍ନା, ଯିଏକି ଜଣେ ଲେଡ଼ିଜ୍, ସେ ଟ୍ରେନ୍ରୁ ଖସି ପଡ଼ି ତାଙ୍କର ଗୋଟେ ଗୋଡ଼ ନଷ୍ଟ ହୋଇଯାଇଥିଲା। ଆଉ ସେମିତି ସେ ରାତି ସାରା ସେଇ ଟ୍ରେନ୍ ଲାଇନ୍ କଡ଼ରେ ପଡ଼ିଥିଲେ, ତାଙ୍କ ଗୋଡ଼କୁ ପୋକ ଖାଉଥିଲେ। ତାପରେ ସକାଳୁ ଯେତେବେଳେ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇ ଭଲ ହେଲେ, ସେତେବେଳେ ସେ ବାଛି ନେଲେ ତାଙ୍କ ରାସ୍ତା ଆଉ କହିଲେ, "ଯଦି ଏ ଜୀବନ ରହିଛି, ତାହେଲେ ମୁଁ ଦୁନିଆକୁ କିଛି କରିକି ଦେଖାଇବି।" ଆଜି ସେ କେତେ ବଡ଼ ବଡ଼ ପାହାଡ଼, କେତେ ବଡ଼ ବଡ଼ ପର୍ବତ ଉପରେ ଚଢ଼ି ତାଙ୍କର ୱାର୍ଲଡ ରେକର୍ଡ଼ କରିଛନ୍ତି। ଯଦି ସିଏ ବି ସେଦିନ ସେମିତି ଭାବିଥାନ୍ତେ, "ମୋ ଭାଗ୍ୟର ଏଇଆ ଥିଲା, ମୋର ଏମିତି ହେଇଗଲା, ମୁଁ ଆଉ ଜୀବନରେ କିଛି କରିପାରିବିନି", ସିଏ ବି ଏମିତି ଭାବିନଥିଲେ। କାରଣ ଭାଗ୍ୟ କିଛି କରେନି, ଯାହା ବି କରେ ମଣିଷ ହିଁ କରେ। ନିଜେ ନିଜର ଭାଗ୍ୟ ବନାଏ, ନିଜେ ନିଜର ଭାଗ୍ୟ ନିଜେ ହିଁ ବନାଏ। କିନ୍ତୁ ଆପଣମାନେ ଡରୁଛନ୍ତି ଆଉ ଡରିକି ପଛଘୁଞ୍ଚା ଦେଉଛନ୍ତି। ଭାବୁଛନ୍ତି ଆମକୁ କେହି ହେଲ୍ପ କରିବାକୁ ନାହାନ୍ତି, ଆମକୁ କେହି ହେଲ୍ପ କରିବେନି, ତ ଆମେ କେମିତି ଆଗକୁ ବଢ଼ିବା? କେହି କାହାକୁ ହେଲ୍ପ କରନ୍ତିନି। ସମସ୍ତେ ନିଜ ଦମରେ ହିଁ ଆଗକୁ ବଢ଼ନ୍ତି। ଥରେ ଆଗକୁ ବଢ଼ିବା ପାଇଁ ପାଦ ବଢ଼େଇକି ଦେଖ, ଆପେ ଆପେ ହିଁ ଆପଣ ଆଗକୁ ବଢ଼ିଯିବେ। ଆପଣମାନେ ଭାବନ୍ତୁ, ଯେତେବେଳେ ଆପଣ ରାତିରେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, ସେତେବେଳେ ଆପଣଙ୍କୁ ରାସ୍ତା ସବୁ ଦେଖାଯାଏନି। ଯେଉଁ ଗାଡ଼ିରେ ଆପଣ ଯାଆନ୍ତି, ସେଇ ଗାଡ଼ିରୁ ଲାଇଟ୍ରୁ ଆପଣଙ୍କୁ କିଛି ବାଟ ଦେଖାଯାଏ। ତାପରେ ଗାଡ଼ି ଆଗକୁ ଗଲେ ଆଉ କିଛି ବାଟ ଦେଖାଯାଏ। ଏହିପରି ଭାବରେ ଆପଣ ରାତିରେ ହିଁ 50-60 କିଲୋମିଟର ପର୍ଯ୍ୟନ୍ତ ଯାଇପାରନ୍ତି। ସେମିତି ଆପଣ ବି କିଛି ବାଟ ଚାଲନ୍ତୁ, ଆପଣଙ୍କୁ ଆଉ କିଛି ବାଟ ପାଇଁ ରାସ୍ତା ନିଶ୍ଚୟ ଦେଖାହେବ। ଆଜିକାଲିର ୟୁଥ୍ ହ୍ୱାଟ୍ସଅପ୍, ଫେସବୁକ୍, ସୋସିଆଲ ମିଡ଼ିଆ ସବୁ କିଛିରେ ବିଜି ରହୁଛନ୍ତି। ଗେମ୍ ଖେଳିବାରେ ବିଜି ରହୁଛନ୍ତି, ମ୍ୟୁଜିକ୍ ଶୁଣିବାରେ ବିଜି ରହୁଛନ୍ତି, କିନ୍ତୁ ତାଙ୍କ ଲାଇଫ୍ ବିଷୟରେ କେବେ କେହି ଭାବି ନାହାନ୍ତି। କିନ୍ତୁ ମଣିଷ ଏଇଆ ଜାଣିବା ଦରକାର କି ଥରେ ତାଙ୍କ ଗୋଲ୍ ଆଚିଭ୍ ହେଇଗଲା ପରେ, ଥରେ ସକ୍ସେସଫୁଲ୍ ହେଇଗଲା ପରେ, ତାପରେ ଚାହିଁଲେ ବହୁତ କିଛି କରିପାରିବେ। ତାପରେ ହ୍ୱାଟ୍ସଅପ୍ ବି ଚଲେଇ ପାରିବେ, ଫେସବୁକ୍ ବି ଚଲେଇ ପାରିବେ, ହଁ, ମ୍ୟୁଜିକ୍ ବି ଶୁଣିପାରିବେ। ଇଏ ଟାଇମ୍ ଆପଣଙ୍କର ୱେଷ୍ଟ କରିବାର ନୁହେଁ। ଇଏ ଟାଇମ୍ ଆପଣଙ୍କୁ କିଛି କରିବାର, କିଛି କରିକି ଦେଖେଇବାର, ଆପଣଙ୍କ ନିଜ ଜୀବନରେ ସକ୍ସେସ୍ ହେବାର, ନିଜ ଗୋଲ୍କୁ ଆଚିଭ୍ କରିବାର। ସମୟ କେବେ କାହାକୁ ଅପେକ୍ଷା କରେନି। ଆପଣ ଯଦି ସମୟ ସହିତ ନ ଚାଲିବେ, ତାହେଲେ ଆପଣ ପଛରେ ହିଁ ରହିଯିବେ। ଏ ଜୀବନର ରେସ୍ରେ ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ ସମୟ ସହିତ ଚଳିବାକୁ ପଡ଼ିବ। ଆଜିକାଲିକା ଯୁଗରେ ଚେଷ୍ଟା କଲେ ସବୁକିଛି ସମ୍ଭବ। ଷ୍ଟିଫନ୍ ହକିଂଙ୍କ ନାଁ ଶୁଣିଥିବେ। ସେ ଜଣେ ପୃଥିବୀର ନମ୍ବର ୱାନ୍ ସାଇଣ୍ଟିଷ୍ଟ ଥିଲେ। ତାଙ୍କର 21 ବର୍ଷ ବୟସରୁ ପୁରା ବଡି ପାରାଲାଇସ୍ ହେଇଯାଇଥିଲା। ନା ସେ ଚାଲିପାରୁଥିଲେ, ନା କିଛି କହିପାରୁଥିଲେ, ନା କିଛି ଖାଇପାରୁଥିଲେ। କିନ୍ତୁ ସେ ପୃଥିବୀର ନମ୍ବର ୱାନ୍ ସାଇଣ୍ଟିଷ୍ଟ ଥିଲେ। ଆଉ ସିଏ ଯଦି ସେଦିନ ତାଙ୍କ ମନୋବଳ ଭାଙ୍ଗି ଦେଇଥାନ୍ତେ, ସେ ଯଦି ଚେଷ୍ଟା ନ କରିଥାନ୍ତେ, ତାହେଲେ ସେ ଆଜି ପୃଥିବୀର ନମ୍ବର ୱାନ୍ ସାଇଣ୍ଟିଷ୍ଟ ହେଇନଥାନ୍ତେ। ଫ୍ରେଣ୍ଡ, ଜୀବନରେ ସବୁକିଛି ସମ୍ଭବ। ଚେଷ୍ଟା କଲେ ନିଶ୍ଚୟ ଆପଣଙ୍କ ଗୋଲ୍କୁ ଆପଣ ଆଚିଭ୍ କରିପାରିବେ। ଚେଷ୍ଟା କଲେ ସବୁକିଛି କରିପାରିବେ। କର୍ମ କର, ଫଳ ନିଶ୍ଚୟ ମିଳିବ। ତ ଫ୍ରେଣ୍ଡ, ଚେଷ୍ଟା କରନ୍ତୁ। ଚେଷ୍ଟା କଲେ ସବୁକିଛି ସମ୍ଭବ ହୋଇପାରିବ। ଆମେ ଯଦି ଚେଷ୍ଟା ହିଁ ନ କରିବା, ତାହେଲେ ଆମକୁ କେହି ଆସିକି ହାତ ଧରିକି କେହି ଆମ ଗୋଲ୍ ପାଖକୁ ନେଇଯିବେନି। ଆମକୁ ସକ୍ସେସ୍ ହେବାକୁ ହେଲେ ଆମକୁ ହିଁ ଚେଷ୍ଟା କରିବାକୁ ପଡ଼ିବ, ଆମକୁ ହିଁ ମେହନତ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଏଇ ଭିଡ଼ିଓରେ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବିଜନେସ୍ ଫୋକସ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଏମିତି କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ତୁରନ୍ତ ଆସିବ। Thank you for watching.